କେମିତି ମନେ ପକେଇବେ ବର୍ତ୍ତମାନରେ ଜୟନ୍ତୀ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି? ନାଇଁ, ଜୟନ୍ତୀ ପଟ୍ଟନାୟକଙ୍କର ବିୟୋଗରେ ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଦୁଃଖିତ, ମର୍ମାହତ, ଶ୍ରଦ୍ଧାଞ୍ଜଳି ଜଣାଉଛି। କାହିଁକିନା ମୁଁ ବ୍ୟକ୍ତିଗତ ଭାବେ ଛାତ୍ର ଜୀବନରୁ ତାଙ୍କ ସହିତ ମୋର ପରିଚିତ ହୋଇଥିଲା। ଯେତେବେଳେ ଜାଣିମୋଳ ପଟ୍ଟନାୟକ ଯେତେବେଳେ ପ୍ରଜାତନ୍ତ୍ରର ସମ୍ପାଦକ ଥିଲେ, ସେତେବେଳେ ମଧ୍ୟ ମୁଁ ତାଙ୍କ ସହିତ, ତାଙ୍କ ପରିବାର ସହିତ ଜଡ଼ିତ ହୋଇଥିଲି, ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିଲି। ଏବଂ ସିଏ ଜଣେ ନିଜେ, ଜୟନ୍ତୀ ପଟ୍ଟନାୟକ ମାନେ ଭାବନ୍ତି କେବଳ ଜାଣିମୋଳ ପଟ୍ଟନାୟକ ପତ୍ନୀ କେବଳ ନୁହନ୍ତି, ସିଏ ନିଜେ ଜଣେ ପ୍ରତିଷ୍ଠିତ ରାଜନୈତିକ ପରିବାରର କନ୍ୟା। ଏବଂ ତାଙ୍କର ସେହି ସାହସରେ ସବୁବେଳେ ଜୀବନର ଯେଉଁ ଅଭିଳା ଥିଲା, ସେ ନିଜ ପିଲାମାନଙ୍କୁ ମଣିଷ କରିବାର ଦାୟିତ୍ୱ ସେ ନେଇଥିଲେ। ଏବଂ ତା ସହିତ ଜାଣିମୋଳ ପଟ୍ଟନାୟକ ସହିତ ପ୍ରତି କଥାରେ ସହଯୋଗ କରିଥିଲେ। ଆପଣ ଦେଖିବେ ପ୍ରତ୍ୟେକ କଥାରେ ସହଯୋଗ କରିଛନ୍ତି। ଜାଣିମୋଳ ପଟ୍ଟନାୟକ ଯାଇଛନ୍ତି ରାଜନୀତି, ରାଜନୀତି ତାଙ୍କ ସହିତ ଆସିଛନ୍ତି। ଏବଂ ଆଉ ଗୋଟେ ଲକ୍ଷ୍ୟ କରିବା କଥା, ତାଙ୍କର ଯେଉଁ ସାହିତ୍ୟ ପତ୍ରିକା ପ୍ରଜାତନ୍ତ୍ରକୁ ଆସିଲା ପରେ, ସାହିତ୍ୟ ତ ମୁଁ କହିବିନି, ଯେଉଁ କାଗଜ ମାସିକା ଦିଏ ବାହାର କରୁଥିଲେ, ତାର ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି, ସେ ଜଣେ ଲେଖିକା ମଧ୍ୟ। ସବୁଠୁ ବଡ କଥା, ଯେତେବେଳେ 1980 ମସିହାରେ ସେ ସାଂସଦ ହେଇକି ଗଲେ ଏଠୁ, ସେତେବେଳେ କୌଣସି ମହିଳା ଆସି ସାଂସଦ ହବା ବହୁତ କମ୍ ଥିଲା। ଜାଣେ ଜୟନ୍ତୀ ପଟ୍ଟନାୟକ ପରେ ଓଡ଼ିଶାରେ କୌଣସି ମହିଳା ଆଗଦାରେ ମହିଳା ସାଂସଦ ଲୋକସଭାକୁ ଯିବାକୁ ବିଶେଷ ଭାବରେ ଓଡ଼ିଶାରେ ଆସିପାରୁନଥିଲେ, କିନ୍ତୁ ସିଏ ଆସିଲେ, କେବଳ ଲୋକସଭାକୁ ଗଲେ ନାହିଁ। ଆପଣ ଦେଖେ ଯିଏ ଯାହା କହୁନା କାହିଁକି, ଲୋକସଭାରେ ତାଙ୍କ ପରଫରମାନ୍ସ ମଧ୍ୟ ଭଲ ଥିଲା। ସେ ଦ୍ୱିତୀୟ ଥର ସେଠି ଲୋକସଭା ଯାଇ, ତୃତୀୟ ଥର ବ୍ରହ୍ମପୁର ଲୋକସଭାରୁ ମଧ୍ୟ ଯାଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି। ଏବଂ କଂଗ୍ରେସ ଦଳର ଯେଉଁ ପ୍ରତିଷ୍ଠିତ ମହିଳାମାନଙ୍କ ଭିତରେ ସେ ଜଣେ ଅଗ୍ରଣୀ ଥିଲେ, ଯେଉଁଥିପାଇଁ ଜାତୀୟ ମହିଳା କମିଶନ ଅଧ୍ୟକ୍ଷ ଭାବରେ ତାଙ୍କୁ ମଧ୍ୟ ନିଯୁକ୍ତ ଦିଆହେଇଥିଲା। ତେଣୁ ସେଥିରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। କଂଗ୍ରେସ ସଂଗଠନକୁ ଗଢିବାରେ ମଧ୍ୟ, କଂଗ୍ରେସ ସଂଗଠନର କାର୍ଯ୍ୟ କରିବାରେ ମଧ୍ୟ ଯେ ସାଂସଦ ହେଇଥିଲେ, କଂଗ୍ରେସ ସଂଗଠନକୁ ରଖିବା ସଜାଡିବାରେ ମଧ୍ୟ ତାଙ୍କ ଗୋଟା ବରିଷ୍ଠ ଭୂମିକା ସେ ମଧ୍ୟ ନେଇଥିଲେ, ଯାହାକୁ ଆପଣ ତାକୁ ମଧ୍ୟ ଅସ୍ୱୀକାର କରିପାରିବେ। ତେଣୁ ଜୟନ୍ତୀ ପଟ୍ଟନାୟକଙ୍କର ଗୋଟେ ନିଜର ବ୍ୟକ୍ତିଗତ ପରିଚୟ ମଧ୍ୟ ଥିଲା। ଆପାର୍ଟ ଫ୍ରମ୍ ଜାଣିମୋଳ ପଟ୍ଟନାୟକଙ୍କ ଅନେକ ଭାବ ତାଙ୍କ ପତ୍ନୀ ହିସାବରେ, ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ହିସାବରେ ଯେତିକି ନୁହନ୍ତି, ତାଙ୍କର ଗୋଟେ ବ୍ୟକ୍ତିଗତ ପରିଚୟ ମଧ୍ୟ ଥିଲା। ମୁଁ କହିଲି ଯେତେବେଳେ ପ୍ରତିଷ୍ଠିତ ନିଜ ପଟ୍ଟନାୟକଙ୍କ ପରିବାରର ଗୋଟେ ପ୍ରତିଷ୍ଠିତ ପରିବାରର ସିଏ ଥିଲେ କନ୍ୟା, ଯିଏକି କଂଗ୍ରେସର ଆଗୁଆ ଧାଡ଼ର ନେତା ଥିଲେ, ତାପରେ ଜାଣିମୋଳ ପଟ୍ଟନାୟକ ସହିତ ଆମେ କହୁଛୁ, ଜାଣିମୋଳ ପଟ୍ଟନାୟକ କୌଣସି ସବୁ କ୍ଷେତ୍ରରେ ସେ ତାଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି ଶେଷ ପର୍ଯ୍ୟନ୍ତ। ଏବଂ ସେଇ ଦୃଷ୍ଟିରୁ ମୁଁ ବିଚାର କରୁଛି ଯେ ତାଙ୍କର 90 ବର୍ଷ ବୟସ ତାଙ୍କ ହେଲା, ଯେ ପ୍ରତ୍ୟେକ ଲୋକଙ୍କ ଜୀବନୀକୁ ସମୟ ଯିବାକୁ ପଡେ, କିନ୍ତୁ ତାଙ୍କର କେବଳ ଜାଣିମୋଳ ପଟ୍ଟନାୟକ ପତ୍ନୀ ହିସାବରେ ଯଦି ତାଙ୍କୁ ଗୋଟେ ବ୍ୟକ୍ତିଗତ ପରିଚୟ ଥିଲା, ଜାଣିମୋଳ ପଟ୍ଟନାୟକଙ୍କର କଂଗ୍ରେସ ଦଳରେ, ଓଡ଼ିଶା ରାଜନୀତିରେ ସାହିତ୍ୟିକ ଭାବରେ, ଲେଖିକା ଭାବରେ, ସାଙ୍ଗଠିକ ଭାବରେ, ସାମାଜିକ କର୍ମୀ ଭାବରେ, ଗୋଟେ ରାଜନୈତିକ ଜଣେ ନାରୀ ନେତ୍ରୀ ସେ ସମୟର ଆଗଧାଡ଼ିର ନାରୀ ନେତ୍ରୀ ଭାବରେ ତାଙ୍କୁ ଯେଉଁ ପ୍ରତିଷ୍ଠା ଥିଲା, ତାକୁ ମଧ୍ୟ ଆପଣ ସମସ୍ତେ ବିଚାରକୁ ନେଇକି ତାଙ୍କର ବିଷୟରେ ଚିନ୍ତା କରିବା ଦରକାର, ସେ ଅନୁସାରେ ତାଙ୍କର ମୂଲ୍ୟାୟନ ହେବା ଦରକାର। ଆପଣ କହିଲେ ଯେ ବହୁତ ପୂର୍ବରୁ ଯେତେବେଳେ ଛାତ୍ର ଜୀବନ ରହିଥିଲା, ସେତେବେଳେ ସଂସ୍ପର୍ଶରେ ଆସିଥିଲେ, ସେ ସମୟର ବ୍ୟକ୍ତିତ୍ୱ ଏବଂ ସେ ସମୟରେ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା, ଯେଉଁ ଷ୍ଟ୍ରଗଲରେ, କାରଣ ମହିଳାଙ୍କ କଥା ଯେତେବେଳେ ସେ ସମୟରେ ଆମେ ବିଚାରକୁ ନେବା, ଅନେକ ଗୁଡ଼ିଏ ହର୍ଡଲ ଚ୍ୟାଲେଞ୍ଜେସ୍ ତ ନିଶ୍ଚିତ ଭାବରେ ରହିଥିବ। ସେଠୁ ପାଠ ପଢିବା ଏବଂ ଉଚ୍ଚଶିକ୍ଷା ଅର୍ଜନ କରିବା, ପରବର୍ତ୍ତୀ ସମୟରେ ସମାଜସେବା ହଉ, ରାଜନୀତି ହଉ, ଯେଉଁ ଯାତ୍ରା, ତାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ସେତେବେଳେ ଜାଣିବାକୁ ପଟ୍ଟନାୟକ ଥିଲେ ପ୍ରଜାତନ୍ତ୍ର ସମ୍ପାଦକ, କିନ୍ତୁ ଘରଟା ଏଣ୍ଟାୟାର ଯଦି କିଏ ଚଲଉଥିଲେ ସେ ଚଲଉଥିଲେ, ତାଙ୍କ ପିଲାମାନଙ୍କୁ ଯଦି କିଏ ମଣିଷ କରି ଛୁଆ କରିଛି ତାହେଲେ ସିଏ କରିଛନ୍ତି, ଏଇଟା କିଏ ଅସ୍ୱୀକାର କରିବେ? ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପିଲାମାନଙ୍କ ଦାୟିତ୍ୱ ଯେତିକି କମିବା ସହିତ ତାଙ୍କର ସାମାଜିକ କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟ ବଢିଛି, ଯାହାଫଳରେ କି 1980ରେ ସେ ଲୋକସଭାକୁ ଗଲେ, ତାଙ୍କର ଗୋଟେ ସାମାଜିକ ସ୍ଥିତି ଥିଲା, ସାମାଜିକ ପରିଚୟ ଥିଲା, ପୁରା କାରଣ ତାଙ୍କ ଯେଉଁ ପରିବାର ସିଏ ଆସିଥିଲେ, ସେ ପରିବାରଟା ଗୋଟେ ପ୍ରତିଷ୍ଠିତ ରାଜନୈତିକ ପରିବାର ଓଡ଼ିଶାରେ, ତେଣୁ ତାଙ୍କର ଯେଉଁ ଯାତ୍ରାଟା ବହୁତ, ତାକୁ ଗୋଟେ ମୁଁ କହିଲି ତାଙ୍କୁ ସବୁବେଳେ ଖାଲି ଜାଣିମୋଳ ପଟ୍ଟନାୟକଙ୍କ ପତ୍ନୀ ହିସାବରେ ତାଙ୍କୁ ଦେଖିଲେ ଯିଏ ଦେଖିକି ବିଚାର କରିବ ସେଟା ଭୁଲ ହବ। ତାଙ୍କର ଗୋଟେ ବ୍ୟକ୍ତିଗତ ପରିଚୟ ଥିଲା, ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଥିଲା, ସ୍ନେହୀ, ତାଙ୍କ ସ୍ନେହୀ ମନୋଭାବ ଯୋଗୁଁ ସଂଗଠନକୁ ଯୁଦ୍ଧ କରିଥିଲେ, ତାଙ୍କର ଗୋଟେ ସ୍ନେହ ସହନଶୀଳତା ଏଇଟା ଥିଲା, ସ୍ନେହୀ ଯେଉଁଥିରେ ସଂଗଠନ ଗଢିବାରେ ତାଙ୍କର ସେଇଟା ଗୋଟେ ବଡ ଭୂମିକା ଥିଲା, ମା ଭଳି ଏମିତି ସଂଗଠନ ଲୋକମାନଙ୍କୁ ସେଭଳି ଭଲ ପାଉଥିଲେ। ଏବଂ ତାଙ୍କ ସମୟରେ କଂଗ୍ରେସ ସଂଗଠନରେ ଅନେକ ଲୋକ ବହୁତ ପିଲାଙ୍କୁ ସେ ମଣିଷ କରିଛନ୍ତି, ତ ସେଇଟାକୁ ଆପଣ ଅସ୍ୱୀକାର କରିପାରିବେନି କେହି। ଏବଂ ଜାଣିମୋଳ ପଟ୍ଟନାୟକଙ୍କ ପ୍ରତ୍ୟେକ କାର୍ଯ୍ୟରେ ସେ ଜଣେ ସହଧର୍ମୀ ଭାବରେ ସବୁଥିରେ ତାଙ୍କୁ ସହଯୋଗ କରିଛନ୍ତି,
सबु क्षेत्र कारण से गोटे अतिरिक्त दायित्व निश्चित भाव आसुवा निजस्व व्यक्तिगत गोटे परिचय थिले भी संघर्ष थिले भी जन मुख्यमंत्री पत्नी हिसाब से अतिरिक्त दायित्व उपरको आसी बोधे फोन लाइन टी कटि जाए वरिष्ठ सांबादिक रवि दास अधिक आलोचना करते कहवा कथा जिते से संस्पर्श से आसी पूर्वतन मुख्यमंत्री जानकी वल्लभ पट्टनायक पत्नी जयंती पट्टनायक कहवा कथा निजस्व गोटे जयंती पट्टनायक परिचय रही जो हिसाब से उच्चशिक्षा अर्जन ठार् आरंभ कर समाजसेवा हौ राजनीति हौ सब क्षेत्र में पाद थापि गोटे संगठन को विस्तार करने दिगरे कंग्रेस युवक मान सामना को आनी से गोटे क्यारिययर गठन दिगरे बड़ भूमिका रही।